ଶ୍ରୀଯୁକ୍ତ ସଭାପତି ମହୋଦୟ ଓ ଏଠାରେ ଉପସ୍ଥିତ ଥିବା ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ଛୋଟ ଭାଇ ଭଉଣୀମାନେ, ଆମେ ଆଜି ଏଠାରେ ଉପସ୍ଥିତ ଥିବାର କାରଣ ହେଉଛି ଆମମାନଙ୍କୁ ଅଳ୍ପ ବହୁତ କିଛି ଜଣା। ଆଜି ହେଉଛି 2024 ମସିହା ଜାନୁଆରୀ ମାସ 26 ତାରିଖ। ସମଗ୍ର ବର୍ଷରେ ପାଳିତ ହେଉଥିବା ସାଧାରଣତନ୍ତ୍ର ଦିବସ। ଏହି ଦିବସରେ ମୋତେ କିଛି କହିବାର ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ସର୍ବୋତ୍ତମ ଦିନ, ଯେତେବେଳେ ଦେଶରେ ପ୍ରକୃତ ଅର୍ଥ ସୃଷ୍ଟି ପ୍ରଚେଷ୍ଟା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାନବିକତାର ସଂସ୍କୃତି ବଞ୍ଚିବାକୁ ପ୍ରତିଜ୍ଞା କରିବା ଉଚିତ। ଆମ ଦେଶରେ ମହାନ ବୀରମାନେ ଆମକୁ ସ୍ୱାଧୀନତା ଦେଇ ସମ୍ବିଧାନ ପ୍ରଣୟନ କରି ସେମାନଙ୍କର ଦାୟିତ୍ୱ ପୂର୍ଣ୍ଣ କରିଛନ୍ତି। ତେଣୁ ଆମ ଦେଶରେ ବ୍ୟବସ୍ଥା ଏବଂ ସମ୍ବିଧାନ ସୁରକ୍ଷା ଏବଂ ସମ୍ମାନ କରିବା ପାଇଁ ଆମର ମୌଳିକ କର୍ତ୍ତବ୍ୟ ହେଉଛି। ଏହି ଶୁଭ ଅବସରରେ ମୋତେ ଆପଣଙ୍କୁ ସମ୍ବିଧାନ ମୁଁ ଏହି ବିପ୍ଳବୀମାନଙ୍କୁ ମୋର ସମ୍ମାନ ଏବଂ ଶ୍ରଦ୍ଧାଞ୍ଜଳି ଦେଇ ମୋ ଭାଷଣ ଶେଷ କରୁଛି।